ଓଡ଼ିଶାରେ ବଦଳିବ କ୍ଷମତାର ଚିତ୍ର। ବିଜେପି ଆଡକୁ ଢଳୁଛନ୍ତି ନୀତିଶ, କଂଗ୍ରେସ ଓ ଆରଜେଡି ମଧ୍ୟରେ ବଢୁଛି ବିବାଦ। ବିହାରରେ ରାଜନୈତିକ ତାପମାତ୍ରା ବୃଦ୍ଧି ପାଉଛି, ଆଲୋଚନା ହେଉଛି ପୁଣି ଏକ ବଡ ହଲଚଲ ହୋଇପାରେ। ଜାନୁଆରୀ 13ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିହାର ଗସ୍ତକୁ ସ୍ଥଗିତ କରାଯାଇଛି। ସୂଚନା ଅନୁସାରେ ଜାନୁଆରୀ 27ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ବେତିଆ ଯାଇପାରନ୍ତି। ଏଭଳି ପରିସ୍ଥିତିରେ ବିହାରରେ 13-27 ତାରିଖ ମଧ୍ୟରେ ଏକ ବଡ଼ ଯୋଜନା ହେବାକୁ ଯାଉଛି ବୋଲି ଆଲୋଚନା ହେଉଛି। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଝୀ ନୀତିଶ କୁମାରଙ୍କ ପ୍ରତ୍ୟାବର୍ତ୍ତନ ଭୟକୁ ପ୍ରକାଶ କରିଛନ୍ତି। ଜେଡିୟୁ ନେତାଙ୍କ ବିବୃତ୍ତି ଦ୍ୱାରା ଏହି ପ୍ରସଙ୍ଗ ଆହୁରି ମଜବୁତ ହୋଇଥିବା ବେଳେ ଗତ କିଛି ଦିନ ହେବ ଜେଡିୟୁ ନେତାମାନେ ଆସନ ବାଣ୍ଟିବା ନେଇ କଂଗ୍ରେସ ଉପରେ ଆକ୍ରମଣ କରୁଛନ୍ତି। ବିହାର ମନ୍ତ୍ରୀ ବିଜେନ୍ଦ୍ର ଯାଦବ କହିଛନ୍ତି ଯେ ତାଙ୍କ ଦଳ ନିଶ୍ଚିତ ଭାବରେ ବିହାରର ବିଜୟୀ ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ, ଆଉ ଅବଶିଷ୍ଟ ଆସନରେ ଆପୋଷ ବୁଝାମଣା କରିବାକୁ ଯେ ଯାହା ଚାହୁଁଛି ତାହା କରୁ। 2019 ଲୋକସଭା ନିର୍ବାଚନରେ ଜେଡିୟୁ ବିଜେପି ସହିତ ଏକ ମେଣ୍ଟ କରିଥିଲା। ଏହାପରେ ଦଳ 40 ସିଟ୍ ମଧ୍ୟରୁ 17 ସିଟ୍ରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି 16 ସିଟ୍ ହାସଲ କରିଥିଲା। ଏହି ପରିପ୍ରେକ୍ଷୀରେ ଜେଡିୟୁ ଏଥର ମଧ୍ୟ 17 ସିଟ୍ ଦାବି କରୁଛି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠିଛି ଯେ ଯଦି ଜେଡିୟୁ 17 ଆସନରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରେ ତେବେ ଆର୍ଜେଡି, କଂଗ୍ରେସ ଏବଂ ବାମପନ୍ଥୀ କେତେ ସିଟ୍ ପାଇବେ। ସିଟ୍ ବାଣ୍ଟିବା ଘୋଷଣା ପୂର୍ବରୁ ମଧ୍ୟ ସିପିଆଇ ଏମ୍ଏଲ୍ 5 ସିଟ୍ ଦାବି କରିଥିବା ବେଳେ ସିପିଆଇ 3 ଆସନରେ ଲଢ଼େଇ କରିବାକୁ କହୁଛି। କେବଳ ଏତିକି ନୁହେଁ, ବିବାଦର ଆଉ ଏକ ଚିତ୍ର ମଧ୍ୟ ରହିଛି। ବିହାରରେ 10 ଆସନ ଦାବି କରୁଥିବା କଂଗ୍ରେସ ବର୍ତ୍ତମାନ ଜେଡିୟୁ ସହ ମିଶି ନାହିଁ। ବିବାଦର ପରିସ୍ଥିତି ଏପରି ଯେ ରାମ ମନ୍ଦିର ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଥିବାରୁ ଜେଡିୟୁ ନେତାମାନେ କଂଗ୍ରେସ ଉପରେ ଖୋଲାଖୋଲି ଟାର୍ଗେଟ୍ କରୁଛନ୍ତି। ଏହା ବ୍ୟତୀତ କିଛି ଜେଡିୟୁ ନେତା ମଧ୍ୟ ଆର୍ଜେଡି ବିରୋଧରେ କହୁଛନ୍ତି। ଅନ୍ୟପକ୍ଷରେ ବିଜେପି ନେତାମାନେ ନୀତିଶ କୁମାରଙ୍କ ପ୍ରତି ନରମ ମନୋଭାବ ପ୍ରଦର୍ଶନ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ବୁଧବାର ପାର୍ଟି କାର୍ଯ୍ୟକ୍ରମ ପାଇଁ ପାଟନାରେ ଥିଲେ। ଏହି ସମୟ ମଧ୍ୟରେ ସେ ଆର୍ଜେଡି ଏବଂ କଂଗ୍ରେସକୁ ଟାର୍ଗେଟ୍ କରିଥିଲେ। ଏଥିସହିତ ବିହାର ବିଜେପି ସଭାପତି ସମ୍ରାଟ ଚୌଧୁରୀ ନୀତିଶଙ୍କୁ ପ୍ରଭୁ ରାମଙ୍କ ବଂଶଧର ବୋଲି କହିଥିଲେ। ଏହି ସମସ୍ତ ରାଜନୈତିକ ଚିତ୍ର ଆଲୋଚନାକୁ ତୀବ୍ର କରିଥିଲା ଯେ ବିହାରରେ ଶକ୍ତି ପରିବର୍ତ୍ତନ ପାଇଁ ଏକ ନୂତନ ସ୍କ୍ରିପ୍ଟ ଲେଖାଯାଉଛି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।